ହଁ, ପ୍ରଧାନମନ୍ତ୍ରୀ ମୋ ଘର ଯୋଜନା ବା ଓଡ଼ିଶା ପାଇଁ ଗୋଟେ ନୂଆ ସ୍କିମ୍ ଆସିଛି, ମୋ ଘର ଯୋଜନା। ଯେଉଁମାନେ ଇନ୍ଦିରା ଆବାସ ହେଉ କିମ୍ବା ପିଏମ୍ କିଷାନ, ଆମର ପିଏମ୍ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ, କେଉଁ ସବୁଥିରେ ବଞ୍ଚିତ ରହିଛନ୍ତି, ପାଇନାହାନ୍ତି, ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସବୁବେଳେ ବଟ୍ କରିପାରୁନାହାନ୍ତି। ଏଥର କ'ଣ ହେଇଛି ନା, ଗଭର୍ଣ୍ଣମେଣ୍ଟ ଅନଲାଇନ୍ରେ ନେଇ ଆସିଛି, ଯେଉଁମାନେ ଘର ପାଇଁ ଆପ୍ଲାଏ କରିବେ ଅନଲାଇନ୍ରେ କରିବେ ମୋ ଘର ସ୍କିମ୍ ଥ୍ରୋରେ, ତାଙ୍କୁ ଲୋନ୍ ଆକାରରେ ପଇସା ମିଳିବ ଏଣ୍ଡ ସବସିଡ଼ି ଆକାରରେ ଛାଡ଼ ମିଳିବ। ତ ଏଇ ଦୁଇଟା ଜିନିଷ କନସେପ୍ଟ ବୁଝିବାର ଅଛି। ବାକି ବହୁତ ସାରା ୟୁଟ୍ୟୁବରେ ଆପଣମାନଙ୍କୁ କୁହାଯାଉଛି କି ଏ ପାଇଁ ଇଣ୍ଟରେଷ୍ଟ ପଡ଼ୁନି, ଇଣ୍ଟରେଷ୍ଟ ପଡ଼ୁଛି, ଇଣ୍ଟରେଷ୍ଟ ବ୍ୟାଙ୍କ ତା'ର ଯେମିତି ହିସାବରେ ନେବ। ଆଉ ସମସ୍ତେ ଫର୍ମ ପକାଇବା ପାଇଁ ଯିବେ ନାହିଁ, ଯେମିତିକି ଇ ଶ୍ରମ କାର୍ଡ଼ ହେଉ କିମ୍ବା ବାକି ହେଲ୍ଥ କାର୍ଡ଼ ହେଉ, ସମସ୍ତେ କଲେ ବଟ୍ କାହାରି କାମରେ ଲାଗିଲାନି। ସେପାଇଁ ପ୍ରଥମେ ଜାଣିଯିବା ଉଚିତ କି କେଉଁମାନେ ପକାଇବା ଦରକାର, କେଉଁମାନେ ପକାଇଲେ ପାଇବେ, ତ ସେସବୁ ଜିନିଷ ନ ଜାଣିକି ଆପଣମାନେ ପକାନ୍ତୁନି। ଦେଖନ୍ତୁ, ଇଲିଜିବୁଲ କ୍ରାଇଟେରିଆ ମୁଁ ଦେଖିଦେଉଛି, ସମସ୍ତେ ଗାଁରେ ରହୁଥିବା ଲୋକ ପାଇପାରିବେ କେବଳ ଏଇମାନଙ୍କ ବ୍ୟତୀତ। ସେମାନେ ହେଉଛନ୍ତି ଯେଉଁମାନଙ୍କର ପକ୍କା ଘର ଅଛି, ଦୁଇଟାରୁ ଅଧିକ ରୁମ୍ ଆଉ କଂକ୍ରିଟ୍ ଛାତ ସହିତ, ସେମାନେ ପାଇବେ ନାହିଁ। ନେକ୍ସଟ ରହୁଛି ଯେଉଁମାନେ ପୂର୍ବରୁ 70,000 ଉପରେ ପାଇଛନ୍ତି କୌଣସି ବି ଘର ସ୍କିମ୍ର, ବିଜୁ ପକ୍କା ଘର ହେଉ, ଇନ୍ଦିରା ଆବାସ ହେଉ, କିଛି ବି ହେଉ, ତ ସେମାନେ ପାଇବେନି। ନେକ୍ସଟ, ଫ୍ୟାମିଲି ଇନକମ୍ ଯଦି 25,000 ଅଧିକ ମାସକୁ ହୋଇଥାଏ ତେଣେ ପାଇବେନି। ଯଦି କମର୍ସିଆଲ ଭେହିକିଲ ବିନା ଆଉ କିଛି ଫୋର୍ ହ୍ୱିଲର ଗାଡ଼ି ରହିଥିବ, ଯେମିତିକି ଆମର ଟ୍ରାକ୍ଟର ପିକଅପ୍ ଏଗୁଡ଼ା ଅଛି ତ ଚଳିବ, ଆ ବ୍ୟତୀତ ଯେମିତିକି ଯିବା ଆସିବା କରିବା ପାଇଁ ସଉକ ପାଇଁ କିଛି ରଖିଛନ୍ତି ଫୋର୍ ହ୍ୱିଲର ଗାଡ଼ି, ତେବେ ପାଇବେ ନାହିଁ। ନେକ୍ସଟ ରହୁଛି ହାଉସ୍ ହୋଲ୍ଡ ୱିଥ୍ ଏନ୍ ମେମ୍ବର ଏଜ୍ ରେଗୁଲାର ଗଭର୍ଣ୍ଣମେଣ୍ଟ ଅର୍ PSU, ତ ସେ ମଧ୍ୟ ପାଇବେନି। ଯେଉଁମାନଙ୍କ ଘରେ କେହି ଗଭର୍ଣ୍ଣମେଣ୍ଟର କାମ କରୁଥିବେ ସେମାନେ ପାଇବେନି। ନେକ୍ସଟ, ଓନରସିପ୍ ଅଫ୍ 5 acres ଏବଭ୍ ଇରିଗେଟେଡ଼ ଲ୍ୟାଣ୍ଡ, ଜଳସେଚିତ ଲ୍ୟାଣ୍ଡ 5 acres ଅଧିକ ଆଉ 15 acres ଅଧିକ ନନ୍ ଇରିଗେଟେଡ଼ ଲ୍ୟାଣ୍ଡ ଥିଲେ ଆପଣମାନେ ପାଇବେନି। ନେକ୍ସଟ ରହୁଛି ସବସିଡ଼ି କେତେ ମିଳିବ। ସବସିଡ଼ି ମିଳିବ 1 lakhରେ, ଜେନେରାଲ କାଷ୍ଟକୁ 30, SC/ST କୁ 40, 1.5 lakhରେ ଜେନେରାଲକୁ 45, 55। ତ ଏସବୁ ଲୋନ୍ ଆପଣ ଆପ୍ଲାଏ କରିପାରିବେ, ଇଜି ଲୋନ୍ ହୋଇଯିବ ଆପଣଙ୍କ ପାଇଁ କୌଣସି ବି ବ୍ୟାଙ୍କରୁ। ତା'ର ପ୍ରୋସେସ୍, ପୁରା ପ୍ରୋସେସ୍ ମୁଁ କହିଦେବି। 16 ତାରିଖରୁ ଷ୍ଟାର୍ଟ ହେଉଛି ଅନଲାଇନ୍ରେ, ଆଉ ପୋର୍ଟାଲ୍ ରହୁଛି RH ଓଡ଼ିଶା, ରୁରାଲ ହାଉସିଂ ଓଡ଼ିଶାରେ ଆପ୍ଲାଏ ଆରମ୍ଭ ହେବ। ତ ଆପ୍ଲାଏ ଆରମ୍ଭ ହେଲେ ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି କେମିତି ଆପ୍ଲାଏ ହୁଏ, ତା ଭିଡ଼ିଓ ସହିତ ଆପଣଙ୍କୁ ଛାଡ଼ିଦେବି। ଦେଖିକି ଆପଣ ମୋବାଇଲରେ କରିପାରିବେ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ କରିପାରିବେ କିମ୍ବା ଯମୁନ ସେବା କେନ୍ଦ୍ରରୁ ଯାଇକି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଘର ଆବଶ୍ୟକତା ଅଛି, ଘର ପାଇଁ ଲୋନ୍ ଚାହୁଁଛନ୍ତି, ଏମିତି ବ୍ୟାଙ୍କରୁ ନେଲେ ବହୁତ ସାରା ଅଧିକା ଇଣ୍ଟରେଷ୍ଟ ପଡ଼ୁଛି, ବଟ୍ ଆପଣ ଯଦି ଏଇ ସ୍କିମ୍ରେ ଯିବେ ଇଣ୍ଟରେଷ୍ଟ କମ୍ ପଡ଼ିବ, ତା ସହିତ ଆପଣଙ୍କୁ ସବସିଡ଼ି ବି ଗଭର୍ଣ୍ଣମେଣ୍ଟରୁ ମିଳିଯିବ। ତ ଇଣ୍ଟରେଷ୍ଟ କେମିତି କାଲକୁଲେଟ୍ ହେବ, ଟୋଟାଲ ଯଦି ଆପଣ 1 lakhର ଲୋନ୍ ନେଲେ, ଦେନ୍ 1 year 9% ହିସାବରେ ଯଦି ଇଣ୍ଟରେଷ୍ଟ ବ୍ୟାଙ୍କ ନେଉଛି, ଦେନ୍ ତୁମର ଜେନେରାଲରେ 30,000 ସବସିଡ଼ି କଟିକି ତା ଉପରେ ଇଣ୍ଟରେଷ୍ଟ ଲାଗିବ, ବାକି ଯେତେଟା କିସ୍ତିରେ ତୁମେ ନେଇଥିବେ ସେଇ ହିସାବରେ ପାଇବେ। ତ ଏଭଳିଆ ଜିନିଷ ହେବ। ଭିଡ଼ିଓରେ ଭଲ ଲାଗିଲେ ସେୟାର କରିଦେବ, କାହାର କାମରେ ଆସିଯିବେ। ନେକ୍ସଟ ଭିଡ଼ିଓ ମୁଁ ଯେବେ ଆରମ୍ଭ ହୋଇଯିବ ମୁଁ ଆପଣଙ୍କୁ କରିକି ଛାଡ଼ିଦେବି କି କେମିତି ଆପ୍ଲାଏ କରାଯିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।